କାରଗିଲ ରୁ ଲଭ୍ ଲେଟର ଆଇଛି, ଲେଖା ହେଇଛି କାହାର ତ ବଡ ବଡ କାହାର ତ ଛୋଟ, ନୂଆରେ ଭୁସୁ ଭୁସୁ ପୁରୁଣାରେ ଆଣ। ଏ ମା ତୁ କଣ ଏହାକୁ ମୁଣ୍ଡରେ ପଉଛି? ମେଘ ଛାଡିଗଲା, ଗାଁ ଗାଁରେ ବର୍ତ୍ତମାନ ଧାନ କଟା ଲାଗିଛି, ହୁଡ଼ୁ ହୁଡ଼ୁ ଗାଡି ଆସିବ, ଯେତେବେଳେ ଧାନ ମନ୍ଥି ଦବ ଚଷା ପିଲାମାନେ ସେ ପାଳ ଗଦା ଯୋଉ ଗୋରୁ ଗାଈ ଖାଇବା ପାଇଁ ଯୋଉ ପାଳ ଗଦା କରିବେ,
କାହାର ବଡ଼ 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 ଚଷାଡ଼ର ବଡ଼ ବଡ଼ ପାଳ କଥା, ଛୋଟ ଚଷାଡ଼ର ଛୋଟ ଛୋଟ ପାଳ କଥା। ହେଲେ ନୂଆ ନୂଆରେ ଭୁସୁ ଭୁସୁ, ପୁରୁଣା ହେଲେ ଆଣ୍ଟଲୋମା। ବୋଲେ ଯେତେବେଳେ ବର୍ଷା ମେଘ ପବନ ସବୁ ବସି ବସି ଗଦା ପାଳ ଗଦାଟା ବସିଯିବ, ସେତେବେଳେ ଝିକିଲେ ପାଳ ମୁଠାଡି ଝିକିଲେ 3 ଘଣ୍ଟା ଲାଗୁ ନାହିଁ। ନୂଆ ନୂଆରେ ଭୁସୁ ଭୁସୁ, ପୁରୁଣା ହେଲେ ଆଣ୍ଟ, କାହାର ବଡ଼ ବଡ଼ ତ କାହାର ଛୋଟ ଗଦା। ଯୋଉ ଆଜ୍ଞା ପ୍ରଶ୍ନଟି ପଚାରିଥିଲେ ହେଲା ତ, ଆଉ ତା ତଳକୁ କଣ ଦ୍ୱିତୀୟଟେ, ସବୁ ଜିନିଷରେ କଣା ଅଛି, କୋଉ ଜିନିଷରେ କଣା ନାହିଁ।